ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, 71 ବର୍ଷର ରେକର୍ଡ ଭାଙ୍ଗିଲା। ଓଡ଼ିଶାର ପାଗ ଅସ୍ୱାଭାବିକ। ବସନ୍ତରେ ବର୍ଷା ଓ ଶୀତର ଅନୁଭୂତି। ଏପରି ପାଗର ପରିବର୍ତ୍ତନ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଉଛି। ନମ୍ବର 2, ମେଣ୍ଟ ଚର୍ଚ୍ଚାରେ ଲାଗୁନି ବିରାମ। ଲୋକ ପଛେ ଗପି ଗପି ଥକି ପଡ଼ିଲେଣି, ହେଲେ ମେଣ୍ଟ ଆଜି ହେବ କି କାଲି ହେବ, କେହି କହିପାରୁନାହାନ୍ତି। ତେବେ ଗତକାଲି 5ଟି ଅଧ୍ୟକ୍ଷ ତଥା ବିଜେଡିର ନେତା ଭିକେ ପାଣ୍ଡିଆନଙ୍କ ବୟାନ ପରେ ଆଜି ମେଣ୍ଟ ନେଇ ଇସାରା ଦେଇଛନ୍ତି ଅମିତ ଶାହା। ଅମିତ ଶାହା କହିଛନ୍ତି, ମେଣ୍ଟର ନିଷ୍ପତ୍ତି ନରେନ୍ଦ୍ର ମୋଦି ଓ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ନିଷ୍ପତ୍ତି ନେବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନେତାଙ୍କ ସମ୍ପତ୍ତି ତାଲିକା ପ୍ରକାଶ କରିଛି ଇଡିଆର୍। ଏହି ରିପୋର୍ଟରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଟ ସମ୍ପତ୍ତି 63 କୋଟି ଟଙ୍କା ହୋଇଥିବା ବେଳେ ସବୁଠାରୁ ଧନୀ ବିଧାୟକ ହେଉଛନ୍ତି ଝାରସୁଗୁଡ଼ାର ବିଧାୟକ ଦୀପାଳି ଦାସ। ଦୀପାଳି ଦାସଙ୍କ ମୋଟ ସମ୍ପତ୍ତି ହେଉଛି 40 କୋଟି ଟଙ୍କା। ସେହିପରି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ମୋଟ ସମ୍ପତ୍ତି 31 କୋଟି ଥିଲାବେଳେ ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲିଙ୍କ ସବୁଠୁ କମ୍ ସମ୍ପତ୍ତି ଅଛି ଉଲ୍ଲେଖ କରାଯାଇଛି। ନମ୍ବର 4, ଭାରତର ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 31 ରବିବାର ଦିନ ସମସ୍ତ ବ୍ୟାଙ୍କ ଖୋଲା ରହିବାକୁ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଆଦେଶ ଦେଇଛି। ଏନେଇ ରିଜର୍ଭ ବ୍ୟାଙ୍କ ତରଫରୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦିଆଯାଇଛି। ନମ୍ବର 5, ଶୁକ୍ରବାରରୁ ଆରମ୍ଭ ହେଉଛି ଆଇପିଏଲ୍ର 17ତମ ସଂସ୍କରଣ। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ଆଇପିଏଲ୍ରେ ବୋଲରଙ୍କ ପ୍ରଭାବ କମୁଥିବା ବେଳେ ଚଳିତ ବର୍ଷ ଆଇପିଏଲ୍ରେ ବୋଲରଙ୍କୁ ସୁହାଇବା ପରି ନୂଆ ନିୟମ ହୋଇଛି। ଏହି ନିୟମ ଅନୁଯାୟୀ ବୋଲର ଗୋଟିଏ ଓଭରରେ ଦୁଇଟି ବାଉନ୍ସର ପକାଇ ପାରିବ। ଏନେଇ ସୂଚନା ଦେଇଛି ବିସିସିଆଇ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଜାତିସଂଘ ପ୍ରକାଶ କଲା ବିଶ୍ୱର ଖୁସି ରାଷ୍ଟ୍ର ତାଲିକା। ସପ୍ତମ ଥର ପାଇଁ ଲଗାତାର ସର୍ବୋଚ୍ଚ ସ୍ଥାନରେ ରହିଛି ଫିନଲାଣ୍ଡ। ତା ତଳେ ଅଛନ୍ତି ଡେନମାର୍କ, ଆଇସଲ୍ୟାଣ୍ଡ ଏବଂ ସ୍ୱିଡେନ। ଏହି ତାଲିକାର 126 ନମ୍ବର ସ୍ଥାନରେ ଅଛି ଭାରତ ଏବଂ ଶେଷରେ ଅଛି ଆଫଗାନିସ୍ତାନ। ତେବେ ଆଜିର ଅନୁଚିନ୍ତା ହେଉଛି, କେଉଁ ଫଳ ଖାଇଲେ ଲିଭର ସବୁଦିନ ସୁସ୍ଥ ରହିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ତେବେ ଏହାର ଉତ୍ତରଟି ହେଉଛି ଅପସନ୍ ଏ ଡାଳିମ୍ବ।